ନମସ୍କାର। ମୁଁ ଆପଣଙ୍କୁ ଏକ ବିଶେଷ କଥା କହିବା ପାଇଁ ଆଜି ଆସିଛି, ଯେଉଁ କଥା କି ଆପଣଙ୍କୁ ନୁହେଁ, ଆପଣଙ୍କ ପରିବାରକୁ ନୁହେଁ, ଏ ସମାଜକୁ ନିଶ୍ଚିତ ଚେଞ୍ଜ କରିବ। ଆପଣମାନେ ଯେଉଁ କଥା ଚାହୁଁଛନ୍ତି, ସେଇ କଥା ମୁଁ କହିବା ପାଇଁ ଆସିଛି। ଯେଉଁ କଥା ସମାଜରେ ଘଟୁଛି, ତାକୁ କେମିତି ପରିବର୍ତ୍ତନ କରିବା, ସେଇ ବିଷୟରେ ମୁଁ କହିବା ପାଇଁ ଆସିଛି। ଆପଣ କହିଲେ, ଆପଣ ଯେଉଁ ପୁଅଟି କି ଝିଅଟି ଜନ୍ମ କରିଛନ୍ତି, ଆପଣ କ'ଣ ଚାହୁଁନାହାନ୍ତି ସେ ସମାଜର ଜଣେ ଭଲ ପିଲା ହଉ? ଆପଣ କ'ଣ ଚାହୁଁନାହାନ୍ତି ଆପଣଙ୍କ ପିଲା ନାଁରେ ସମାଜରେ ଲୋକମାନେ ଭଲ କଥା କୁହନ୍ତୁ? ଆପଣ କ'ଣ ଚାହୁଁନାହାନ୍ତି ଆପଣଙ୍କ ପିଲା ସୁଇସାଇଡ଼ ନ କରୁ? ଆପଣ କ'ଣ ଚାହୁଁନାହାନ୍ତି ଆପଣଙ୍କ ପିଲା ସମାଜର ଜଣେ ପ୍ରତିଷ୍ଠିତ ବ୍ୟକ୍ତି ହଉ? ବିଶେଷ କରି ଆପଣ କ'ଣ ଚାହୁଁନାହାନ୍ତି ଆପଣ ସବୁଦିନେ ଆପଣ ପିଲା ପାଖରେ ରୁହନ୍ତୁ, ଆପଣଙ୍କୁ ବୃଦ୍ଧାଶ୍ରମ ଯିବାକୁ ନ ପଡ଼ୁ? ଯଦି ଏଇସବୁ କଥା ଆପଣ ଚାହୁଁନାହାନ୍ତି, ଆପଣ ଯଦି ଚାହୁଁଛନ୍ତି ଆପଣଙ୍କ ପିଲା ଜଣେ ଭଲ ମଣିଷ ହଉ, ଆପଣଙ୍କ ପିଲା ଜଣେ ସମାଜ ପ୍ରତିଷ୍ଠିତ ବ୍ୟକ୍ତି ହଉ, ଆପଣଙ୍କ ପିଲା କେବେ ଡ୍ରଗ୍ସ ନ ଖାଉ, ଆପଣଙ୍କ ପିଲା କେବେ ମଦ ନ ଖାଉ, ଆପଣଙ୍କ ପିଲା ଆପଣଙ୍କୁ କେବେ ବୃଦ୍ଧାଶ୍ରମରେ ରହିବା ପାଇଁ ବାଧ୍ୟ ନ କରୁ କି ଆପଣଙ୍କ ପିଲା କେବେ ନିଜେ ମରିବା ସହିତ ଅନ୍ୟ କାହାକୁ ନ ମାରୁ ବା ସୁଇସାଇଡ଼ କରିବା ପାଇଁ ତା ଜୀବନର କେବେ ଲକ୍ଷ୍ୟ ନ ହଉ, ଯଦି ଏଇସବୁ କଥା ପାଇଁ ଆପଣ ସମସ୍ୟାର ସମାଧାନ ଚାହୁଁଥାନ୍ତି ବା ଏଇସବୁ ସମସ୍ୟାର ସମାଧାନ କରିବା ପାଇଁ ଜରୁର ବୋଲି ଆବଶ୍ୟକତା କରୁଛନ୍ତି, ସମାଜକୁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଆପଣ ପିଲାକୁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତେବେ ଆସନ୍ତୁ, ଆମର ଏଇ ଭିଡ଼ିଓଟିକି କ୍ଲିକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣ ନିଶ୍ଚିତ ଏଇ କୋର୍ସଟା କରିସାରିଲେ ଆପଣଙ୍କ ପିଲା ନୁହେଁ, ଏ ସମାଜ ନିଶ୍ଚିତ କିଛି ପରିବର୍ତ୍ତନ ହେବ। ଆପଣମାନେ ସମସ୍ତେ ଆସନ୍ତୁ, ଆମେ ସମସ୍ତେ ମିଶି ଏ ସମାଜକୁ ପରିବର୍ତ୍ତନ କରିବା। ଜୟ ଜଗନ୍ନାଥ।